ମହାପୁରୁଷ କହିଲେ ବାବୁରେ ଠିକ ଏ ବଚନ ସତ୍ୟ ଭକ୍ତ ଆର୍ତ୍ତଦାସ କହୁଛନ୍ତି ଭୀମ ଭୋଇଙ୍କର ଶିଷ୍ୟ ଠିକ ଏ ବଚନ ସତ୍ୟ ଠକ ନ ମଣ ପଣ୍ଡିତ ହେ ପଣ୍ଡିତ ମଣ୍ଡଳୀ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଏ କଥାକୁ ଠକ ମଣ ନାହିଁ ଠିକରେ ଆରତ କହିଗଲେ ସତ୍ୟ ଆର୍ତ୍ତଦାସ ଭକ୍ତ କହୁଛନ୍ତି ଭୀମ ଭୋଇଙ୍କର ଶିଷ୍ୟ ଠିକରେ ଆରତ କହିଗଲେ ସତ୍ୟ ଦେଖିବ ଦେଖିବ ରହିବ ଦେଖିବ ଦେଖିବ ରହିକି ରହ କାହିଁକି ଏତେ ବ୍ୟସ୍ତ ହେଉଛ କାହିଁକି ଭାବୁଛ କାହିଁ କିଛି ହେବନି କାହିଁକି ଭାବୁଛ ନାଇଁ ମାଳିକା ଉପରେ କ'ଣ ସତ୍ୟତା ନାହିଁ ନାହିଁ କାହିଁକି ଏମିତି ଭାବୁଛନ୍ତି ଦେଖିବ ଦେଖିବ ରହି ଦେଖିବ ଦେଖିବ ବ୍ୟସ୍ତ ହେବ ଲୋକ କହନ୍ତିନି କହିଲା ବେଳେ ହଁ ଏମିତି କ'ଣ ହେବ ହଁ ହଁ ଦେଖିବ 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 ରୁହ ତେଣୁ ଦେଖିବ ଦେଖିବ ରହି ମୋ ଭଜ ଅଲେଖ ଭାଇ ହରି ଭଜୁଥା ରେ ହରି ଭଜୁଥା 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 ହରି ଭଜୁଥା ନିରତେ ରହି ମୋ ଭଜ ଲେଖବାଇ ହରି ଭଜୁଥା ନିରତେ ରହି ମୋ ଭଜ ଲେଖବାଇ ବାବୁରି ଭଜ ଲେଖବାଇ ସେ ଶୂନ୍ୟ ପୁରୁଷଙ୍କୁ ଭଜନ କରୁଥାନ୍ତୁ ସେ ଭଗବାନଙ୍କୁ ଧ୍ୟାନ କରୁଥାନ୍ତୁ ସେ ଭଗବାନଙ୍କୁ ଆରାଧନା କରୁଥାନ୍ତୁ କାହିଁକି ନା ସେ ସମୟ ଯେଉଁ ଆସୁଛି ଆଗକୁ ଭବିଷ୍ୟତ 2020 ଠାରୁ 30 ପର୍ଯ୍ୟନ୍ତ ମହାପୁରୁଷ କହୁଛନ୍ତି ବାବୁରି ଏ ସମୟ 20 ଠାରୁ 30 ପର୍ଯ୍ୟନ୍ତ ଇଏ ହେଉଛି କ'ଣ ଗହମ ସହିତ ଗୁଣ ପେଶି ଯିବାର ସମୟ ଗହମ ସହିତ ଗୁଣ ପେଶି ଯିବାର ସମୟ ଖରାପ ଲୋକମାନଙ୍କ ସହିତ ଭଲ ଲୋକମାନେ ମଧ୍ୟ ଏ ସମୟରେ କିଛି ଦଣ୍ଡ ପାଇବି ମହାପୁରୁଷ ଲେଖିଛନ୍ତି ବାଳିକାରେ ଭକତଙ୍କ ନାନା କଷାଣ ପଡ଼ିବ ଅର୍ଣ୍ଣ ଜଳା ନାମି ଦିବ ମାତା ସୁତରଡ଼ି ଭକ୍ତ ଲୀଳା ଶୁଣି ଇନ୍ଦ୍ର ପୃଥି ନ ପାଳିବ ଇନ୍ଦ୍ର ପୃଥି ନ ପାଳିବ ହେ ସୁଜନେ ଇନ୍ଦ୍ର ପୃଥି ନ ପାଳିବ ଇନ୍ଦ୍ର ପୃଥି ନ ପାଳିବ ହେ ସୁଜନେ ଇନ୍ଦ୍ର ପୃଥି ନ ପାଳିବ ଜ୍ଞାନୀ ଗୁଣୀ ମଣ୍ଡଳୀ ଭକତଙ୍କୁ ନାନା କଷଣ ପଡ଼ିବ ଇନ୍ଦ୍ର ମହାପୁରୁଷ ଲେଖିଛନ୍ତି ଭଲ ଲୋକମାନେ କେମିତି ହଁ ଭକ୍ତଙ୍କୁ ନାନା କଷଣ ଦୁଃଖ ପଡ଼ିବ ଏପରିକି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଅର୍ଣ୍ଣ ଜଳ ନ ମିଳିବ ତା ଅର୍ଥ ଯେଉଁଠି ଭକ୍ତମାନଙ୍କ ଉପରେ ଦୁଃଖ ପଡ଼ିବ କଷଣ ପଡ଼ିବ ସାଧାରଣ ଲୋକମାନଙ୍କ କଥା ପଚାରିବା କି ଦୁଷ୍ଟମାନଙ୍କ କଥା ଛାଡ଼ନ୍ତୁ ପାପୀମାନଙ୍କର କଥା ଛାଡ଼ନ୍ତୁ ଆଡ଼ିଦାସ ମହାପୁରୁଷ କହିଲେ ହେ ମୈତ୍ର ନୀଳାଦ୍ରିନନ୍ଦ ଏ ଫିଟିବ ପ୍ରଜାଙ୍କ କଷଣ ଦୁଷ୍ଟ ହୋଇବେ ଶେଷ କ୍ଷମେ ଆଡ଼ିଦାସ ଭଣିଲେ ଆଗତ ଯେ ଭବିଷ୍ୟ କ୍ଷମେ ଆଡ଼ିଦାସ ଭଣିଲେ ଆଗତ ଯେ ଭବିଷ୍ୟ କ୍ଷମେ ଆଡ଼ିଦାସ ଭଣିଲେ ଆଗତ ଯେ ଭବିଷ୍ୟ ଫିଟିବ ପ୍ରଜାଙ୍କ କଷଣ ଦୁଷ୍ଟ ହୋଇବେ ଶେଷ ଦୁଷ୍ଟମାନେ ବିନାଶ ମହାପୁରୁଷ ଲେଖିଦେଇଯାଇଛନ୍ତି 300 ବର୍ଷ ତଳୁ ଗାର ମାରିଦେଲେ ଦୁଷ୍ଟମାନେ ଅଧର୍ମୀମାନେ ଦୁରାଚାରୀମାନେ ପାପୀମାନେ ଏ ଦଣ୍ଡ ପାଇବେ ସଂସାର ଫିଟିବ ପ୍ରଜାଙ୍କ କଷଣ ପ୍ରଜାମାନଙ୍କର କଷଣ ଫିଟିବ ଯେଉଁ ପ୍ରଜାମାନେ କଷ୍ଟ ପାଉଛନ୍ତି ଦୁଷ୍ଟମାନଙ୍କ ପ୍ରଭାବରେ ଯେଉଁ ଲୋକମାନେ ଅସୁବିଧାରେ ଅଛନ୍ତି ବଳଶାଳୀମାନଙ୍କର ପ୍ରଭାବରେ ନାଇଁ ସେଇମାନେ ପ୍ରଜାମାନଙ୍କର ଦୁଃଖ ହଟିଯିବ ଫିଟିବ କଷଣ ଫିଟିଯିବ କ୍ଷମେ ହାରିଦାସ ଭଣିଲେ ଆଗତ ଯେ ଭବିଷ୍ୟ ଆଗତ ଭବିଷ୍ୟତ ଇଏ ହବ